ଥରେ ଶୁଣନ୍ତୁ ନା, ଗୋଟେ କାହାଣୀ କହୁଛି। ସେ ଏମିତି ସେମିତି କାହାଣୀ ନୁହେଁ ମ, ସେ ଗୋଟେ ଶାଢ଼ୀର କାହାଣୀ। ଏଇଟା ମୋ ମାଆର ଶାଢ଼ୀ, ବହୁତ ପୁରୁଣା, ରଙ୍ଗ ଫିକା ହେଇଗଲାଣି, 35-37 ବର୍ଷ ହେବ। କିନ୍ତୁ ଏ ସୂତା ଶାଢ଼ୀରେ ଆଜି ବି ମୋ ମାଆର ବାସ୍ନା, ତା ହାତ ଛୁଆଁ, ଆମ ଛୋଟବେଳର ବହୁତ ସ୍ମୃତି ଅଛି। ସେ ସମୟରେ ଆଜି ପରି ଏତେ ସୁବିଧା ସୁଯୋଗ ତ ନଥିଲା, ପଇସା ବି ଏତେ ନଥିଲା। ସବୁ ଭଲ ଦିନମାନଙ୍କରେ ନୂଆ ଶାଢ଼ୀ ପିନ୍ଧି ହୁଏନି। ହେଲେ ବି ମୋ ମାଆ ମୁହଁରେ ସେ ପୁରୁଣା ଶାଢ଼ୀ ପିନ୍ଧି ଗୋଟେ ଅଲଗା ପ୍ରକାର ହସ ଥାଏ। କେଉଁ ପୂଜା ପର୍ବାଣୀରେ ସକାଳେ ମାଆ ଏଇ ଶାଢ଼ୀ ପିନ୍ଧି ପୂଜା କରୁଥିଲେ। କାର୍ତ୍ତିକ ମାର୍ଗଶିର ମାସ ଥଣ୍ଡାରେ ଭୋର 4ଟାରୁ ଉଠି ମୁରୁଜ ପକାନ୍ତି, ଚିତା ବି ପକାନ୍ତି। ମୁଁ ଗୋଟେ ଛୋଟ ଝିଅ ହିସାବରେ ତାଙ୍କ ପାଖରେ ବସି ଅଳି କରୁଥିଲି। ସେ ମୁରିକି ହସି କହୁଥିଲେ, ମାରେ ଯା ଗାଧେଇଆ। ମୁଁ ଯେବେ ଭୁଲ କରେ ମୋ ମାଆ ରାଗନ୍ତି, ମାରନ୍ତି ବି। କିନ୍ତୁ ସେ ରାଗ ମାଡ଼ ଏ ଶାଢ଼ୀ ପରି ନରମ ଥିଲା। ଆଜି ମୁଁ ବଡ଼ ହୋଇଗଲିଣି, ମାଆ ଆଉ ଶାଢ଼ୀ ପିନ୍ଧୁନି। କିନ୍ତୁ ଏ ଶାଢ଼ୀ ଏବେ ବି ମୋ ପିଲାବେଳ ମନେ ପକାଏ। ଏ ଶାଢ଼ୀ କେବଳ ଗୋଟେ ଶାଢ଼ୀ ନୁହେଁ, ସେ ହେଉଛି ମୋ ମାଆର ଭଲ ପାଇବା, ଶାସନର ପରିଚୟ। ଯଦି ଆପଣଙ୍କ ପାଖରେ ଏମିତି କେଉଁ ଶାଢ଼ୀ ଅଛି ବୋଲି ଭାବୁଛନ୍ତି, ତାକୁ ଥରେ ଆଲମାରିରୁ କାଢ଼ି ଦେଖନ୍ତୁ, ଅନୁଭବ କରନ୍ତୁ। ସତ କହୁଛି, ଆପଣଙ୍କ ମୁହଁରେ ହସ ଥିବ ଆଉ ଆଖିରେ 2 ଟୋପା ଲୁହ।